ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଅନୁଭବ ଭାଇ ବଡ଼ କଥା ଗୋଟେ ଲୁଚେଇଥିଲେ। ସେଇଟା ଯେଉଁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆସିଲେ ବୋଲି ଏଇଟା ମିଛ କଥା। ସୁଟିଂ ବେଳେ ମୁଁ ଥିଲି ଅନୁଭବ ଭାଇ ପାଖରେ। ଏ ଫିଲ୍ମଟା କିନ୍ତୁ ମୋ ନାଁରେ ଯାଇଥିଲା ସୁଟିଂ ହେବ ବୋଲି ଅନୁଭବ ଭାଇଙ୍କୁ ଦେଇଦେଲି। ଏଇଟା ଅନୁଭବ ଭାଇ ଯେଉଁ କହିଲେ ଆତଙ୍କବାଦୀ ଆଇଛି ବୋଲି ଏଇଟା କିନ୍ତୁ ମିଛ କଥା। ଏଇ ଅନୁଭବ ଶିବାନୀକୁ ଦେଖିକି କ'ଣ ଫିଲ୍ କଲେ ମୁଁ ଜାଣିନି। ଏଇ ଟାଇମ୍ରେ ମୁଁ ଗୋଟେ ଟିକିଲି ବାଣ ଫୁଟେଇ ଦେଇଛି। ଅନୁଭବ ଭାଇ କହିଲେ ଆତଙ୍କବାଦୀ ଆସିଲେ କହିକି ଏକାଥରେ ଡିଆଁ ମାରିକି ପଳେଇ ଆସିଛନ୍ତି ଆଉ। ଶିବାନୀ ତ କହିଲେ ଏଡ଼େ ଡରୁ ପୁରା ଅନୁଭବ ବୋଲି ମୁଁ ଜାଣିନଥିଲି। ଏବେ ବର୍ଷା ବାପାଙ୍କୁ କ'ଣ ଉତ୍ତର ଦେବେ ବୋଲି ମୁଁ ଜାଣିନି। ଅନୁଭବ ଭାଇ କହିଲେ ହଉ ଛାଡ଼ ଆଉ ଥରେ କରିବା ଆଉ। ମୁଁ କହିଲି ତୁମେ ଏଡ଼େ ଛେରୁକୁରା ବୋଲି ମୁଁ ଜାଣିନଥିଲି। ଆଉ ପ୍ରେମ କୁମାର 2 ମୁଁ ନେଇକି ଆସିବି ଆରଥରକୁ, ଆଉ ତୁମେ 1ଟା କର ଆଉ। କହିଲେ ହଉ। ଏଥରକ ମୁଁ ପ୍ରେମ କୁମାର 2 ନେଇକି ଆପଣଙ୍କ ପାଇଁ ଗ୍ୟାରେଣ୍ଟି ଆସିବି। ଆପଣ ଯେଉଁ ଅନୁଭବର ମିଛ କଥାଟା ଶୁଣିଥିବେ ନ୍ୟୁଜ୍ରେ, ଏଇଟା କିନ୍ତୁ ମିଛ। ମୁଁ ସତ କହୁଛି, ଏଇଟା ମିଛ। ମୁଁ ତାଙ୍କ ପାଖରେ ଥିଲି।